ଭଲ ଖେଳାଳି ହେବା ପାଇଁ ସୁସ୍ଥ ରହିବା ଜରୁରୀ ଆଉ ପିଲାମାନେ ସୁସ୍ଥ ରହିବା ପାଇଁ ପ୍ରତିଷେଧକ ଟିକା ନେବା ଦରକାର ମିଳିମିଳା ଓ ରୁବେଲା ପରି ଦୁଇଟି ମାରାତ୍ମକ ରୋଗରୁ ଗୋଟିଏ ଏମ୍ଆର୍ ଟିକା ନିଶ୍ଚିତ ସୁରକ୍ଷା ଦିଏ ତେଣୁ 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ସବୁ ପିଲା ଏହି ଟିକା ନେବା ଦରକାର ଏବେ ମିଳିମିଳା ଓ ରୁବେଲାରୁ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଏମ୍ଆର୍ ଟିକାକରଣ କରାଯାଉଛି ମୁଁ ମୋ ପିଲାଙ୍କୁ ଏମ୍ଆର୍ ଟିକା ଦେବି ଆପଣ ବି ଆପଣ ପିଲାଙ୍କୁ ଏହି ଟିକା ନିଶ୍ଚୟ ଦିଅନ୍ତୁ ଏମ୍ଆର୍ ଟିକାକରଣ କରାନ୍ତୁ ସୁସ୍ଥ ଜୀବନ ଆପଣାନ୍ତୁ